ହର ହର ମହାଦେବ। 20 ମଇ 2026, ବୁଧବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ମଳ ଚତୁର୍ଦ୍ଦଶୀ, ଦିନ 11 ଘଣ୍ଟା 18 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ଆର୍ଦ୍ରା ପ୍ରାପ୍ତ 6 ଘଣ୍ଟା 56 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 16 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 11 ମିନିଟ୍, ଚନ୍ଦ୍ରୋଦୟ 8 ଘଣ୍ଟା 58 ମିନିଟ୍, ଚନ୍ଦ୍ରାସ୍ତ 11 ଘଣ୍ଟା 5 ମିନିଟ୍। ଯମଗଣ୍ଡ 7 ଘଣ୍ଟା 26 ମିନିଟ୍ରୁ 9 ଘଣ୍ଟା 5 ମିନିଟ୍। କୁଲିକା କାଳ 10 ଘଣ୍ଟା 44 ମିନିଟ୍ରୁ 12 ଘଣ୍ଟା 23 ମିନିଟ୍। ଦୁର୍ମୁହୂର୍ତ୍ତ 11 ଘଣ୍ଟା 57 ମିନିଟ୍ରୁ 12 ଘଣ୍ଟା 49 ମିନିଟ୍। ଶୁଭକାଳ ଅଭିଜିତ ମୁହୂର୍ତ୍ତ ଆଜି ନୀଲ ଅଛି। ଅମୃତକାଳ 1 ଘଣ୍ଟା 16 ମିନିଟ୍ରୁ 2 ଘଣ୍ଟା 44 ମିନିଟ୍। ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 11 ମିନିଟ୍ରୁ 4 ଘଣ୍ଟା 59 ମିନିଟ୍। 20 ମଇ 2026, ବୁଧବାର, ରାହୁ ମଧ୍ୟାହ୍ନ 12 ଘଣ୍ଟା 23 ମିନିଟ୍ରୁ 2 ଘଣ୍ଟା 2 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ରାତ୍ରି 10 ଘଣ୍ଟା 38 ମିନିଟ୍ ସମୟରେ ଚନ୍ଦ୍ରମା ମିଥୁନ ରାଶି ଛାଡ଼ି କର୍କଟ ରାଶିରେ ଗୋଚର କରିବେ। ମେଷ ରାଶି। 20 ମଇ 2026ରେ ବୁଧ ଗ୍ରହ ବୃଷ ରାଶିରେ ଗୋଚର କରି ମେଷ ରାଶିର ଦ୍ୱିତୀୟ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଧନ, କଥାବାର୍ତ୍ତା, ପରିବାର, ଶିକ୍ଷା ଓ ସଞ୍ଚୟକୁ ପ୍ରଭାବିତ କରିବେ। ଏହି ବୁଧ ଗୋଚର ମେଷ ରାଶି ପାଇଁ ଧନ, କଥାବାର୍ତ୍ତା ଓ ବୁଦ୍ଧିମତ୍ତାର ଶୁଭ ସମୟ ନେଇ ଆସିଛନ୍ତି। ସଠିକ୍ ନିଷ୍ପତ୍ତି ଓ ଶାନ୍ତ ବ୍ୟବହାର ଆପଣଙ୍କୁ ସଫଳତା ଓ ସମ୍ମାନ ଦେବ। ଧନ ସଞ୍ଚୟର ଭଲ ସୁଯୋଗ ମିଳିବ। ବ୍ୟବସାୟ, କଥାବାର୍ତ୍ତା ବା ବୁଦ୍ଧିମତ୍ତା ଦ୍ୱାରା ଆୟ ବଢ଼ିବ। ପ୍ରେମ ସମ୍ପର୍କ, ମିଠା କଥାବାର୍ତ୍ତାରୁ ସମ୍ପର୍କ ଭଲ ରହିବ। ପରିବାରରେ ଖୁସିର ପରିବେଶ ରହିପାରେ। କ୍ୟାରିୟର, ବ୍ୟବସାୟ, ଶିକ୍ଷା, ଲେଖାଲେଖି, ମିଡ଼ିଆ ଓ ବ୍ୟାଙ୍କିଂ କ୍ଷେତ୍ରରେ ଲାଭ ମିଳିବ। ନୂଆ ଯୋଜନାରୁ ସଫଳତା ଆସିପାରେ। ସ୍ୱାସ୍ଥ୍ୟ, ଖାଦ୍ୟ ଅଭ୍ୟାସ ଉପରେ ଧ୍ୟାନ ଦିଅନ୍ତୁ। ଗଳା ବା ମୁଖ ସମ୍ପର୍କିତ ଛୋଟ ସମସ୍ୟା ହୋଇପାରେ। ପରିବାର, ସମାଜ, ପରିବାରର ସହଯୋଗ, ସମ୍ମାନ ମିଳିବ। ସାମାଜିକ ଭାବେ ଆପଣଙ୍କ କଥାର ପ୍ରଭାବ ବଢ଼ିବ। ପ୍ରତିକାର, ବୁଧବାର ଦିନ ବୁଧଗ୍ରହଙ୍କ ପୂଜା କରନ୍ତୁ। ସବୁଜ ବସ୍ତ୍ର, ମୁଗ ଡାଲି ଦାନ କରନ୍ତୁ। ଭଗବାନ ଗଣେଶଙ୍କ ମନ୍ତ୍ର ଜପ କରନ୍ତୁ। ବୃଷଭ ରାଶି। 20 ମଇ 2026ରେ ବୁଧ ଗ୍ରହ ରାଶିରେ ବୃଷ ରାଶିରେ ଗୋଚର କରି ବୃଷ ରାଶିର ପ୍ରଥମ ଭାବକୁ, ଅର୍ଥାତ୍ ଲଗ୍ନ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ବୁଦ୍ଧିମତ୍ତା, ବ୍ୟକ୍ତିତ୍ୱ, କଥାବାର୍ତ୍ତା, ଆତ୍ମବିଶ୍ୱାସ ଓ ନିଷ୍ପତ୍ତିକୁ ପ୍ରଭାବିତ କରିବେ। ଏହା ବୁଧ ଗୋଚର ବୃଷ ରାଶି ପାଇଁ ବୁଦ୍ଧିମତ୍ତା, ଧନ ଓ ସମ୍ମାନର ଶୁଭ ସମୟ ନେଇ ଆସିଛନ୍ତି। ଆତ୍ମବିଶ୍ୱାସ, ସଠିକ୍ ଚିନ୍ତାଧାରା ଆପଣଙ୍କୁ ସଫଳତା ଓ ସୁଖ ଦେବ। ଧନ ଉପାର୍ଜନର ନୂଆ ସୁଯୋଗ ମିଳିପାରେ। ବ୍ୟବସାୟ ଓ ଚତୁର ଯୋଜନାରୁ ଲାଭ ହେବ। ପ୍ରେମ ସମ୍ପର୍କ, ମିଠା କଥାବାର୍ତ୍ତାରୁ ସମ୍ପର୍କ ମଜବୁତ ହେବ। ପ୍ରେମ ଓ ଦାମ୍ପତ୍ୟ ଜୀବନରେ ଖୁସି ବଢ଼ିବ। କ୍ୟାରିୟର, ଶିକ୍ଷା, ବ୍ୟବସାୟ, ବ୍ୟାଙ୍କିଂ, ମିଡ଼ିଆ, ଲେଖାଲେଖି ଓ କମ୍ୟୁନିକେସନ୍ କ୍ଷେତ୍ରରେ ସଫଳତା ମିଳିବ। ନୂଆ ଯୋଜନାରୁ ଲାଭ ହେବ। ସ୍ୱାସ୍ଥ୍ୟ, ମନ ଖୁସି ଓ ସକାରାତ୍ମକ ରହିବ। ଖାଦ୍ୟ ଓ ନିଦ୍ରା ଉପରେ ଧ୍ୟାନ ଦିଅନ୍ତୁ। ପରିବାର, ସମାଜ, ପରିବାର ଓ ମିତ୍ରଙ୍କ ସହ ଭଲ ସମୟ କାଟିପାରନ୍ତି। ସମାଜରେ ଆପଣଙ୍କର ପ୍ରଭାବ ବଢ଼ିବ। ପ୍ରତିକାର, ବୁଧବାର ଦିନ ବୁଧ ଗ୍ରହଙ୍କ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଭଗବାନ ଗଣେଶଙ୍କ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି। 20 ମଇ 2026ରେ ବୁଧ ଗ୍ରହ। ବୃଷ ରାଶିରେ ଗୋଚର କରି ମିଥୁନ ରାଶିର ଦ୍ୱାଦଶ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଖର୍ଚ୍ଚ, ବିଦେଶ, ମାନସିକ ଚିନ୍ତା, ଗୁପ୍ତ କାର୍ଯ୍ୟ ଓ ନିଦ୍ରାକୁ ପ୍ରଭାବିତ କରିବେ। ଏହି ବୁଧ ଗୋଚର ମିଥୁନ ରାଶି ପାଇଁ ଆତ୍ମଚିନ୍ତନ, ଖର୍ଚ୍ଚ, ଆଧ୍ୟାତ୍ମିକତାର ସମୟ, ଶାନ୍ତ ମନ ଓ ସଠିକ୍ ଯୋଜନା ରଖିଲେ ସମସ୍ୟାରୁ ରକ୍ଷା ପାଇପାରିବେ। ଧନ ଅନାବଶ୍ୟକ ଖର୍ଚ୍ଚ ବଢ଼ିବ। ବିଦେଶ ବା ଅନଲାଇନ୍ କାମରୁ ଲାଭ ମିଳିବ। ଧନ ବ୍ୟୟରେ ସତର୍କ ରୁହନ୍ତୁ। ପ୍ରେମ ସମ୍ପର୍କ, ମନର କଥା ଖୋଲି କହିପାରିବେ ନାହିଁ। ଭୁଲ ବୁଝାମଣାରୁ ଦୂରେ ରହିବା ପାଇଁ ଧୈର୍ଯ୍ୟ ରଖନ୍ତୁ। କ୍ୟାରିୟର, ବିଦେଶୀ କମ୍ପାନୀ, ରିସର୍ଚ୍ଚ, ହସ୍ପିଟାଲ ବା ଗୁପ୍ତ କାମରେ ସଫଳତା ମିଳିପାରେ। ପଛରୁ କାମ କରିବା ଅଧିକ ଲାଭଦାୟକ ହେବ। ସ୍ୱାସ୍ଥ୍ୟ, ନିଦ୍ରା ଅଭାବ ଓ ମାନସିକ ଚିନ୍ତା ବଢ଼ିପାରେ। ଧ୍ୟାନ ଓ ବିଶ୍ରାମ ଆବଶ୍ୟକ। ପରିବାର ଓ ସମାଜ, ପରିବାରରୁ କିଛି ଦୂରତା ଅନୁଭବ ହୋଇପାରେ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ। ପ୍ରତିକାର, ବୁଧବାର ଦିନ ବୁଧ ଗ୍ରହଙ୍କ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଭଗବାନ ଗଣେଶଙ୍କ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, 20 ମଇ 2026ରେ ବୁଧ ଗ୍ରହ ବୃଷ ରାଶିରେ ଗୋଚର କରି କର୍କଟ ରାଶିର ଏକାଦଶ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଲାଭ, ଆୟ, ମିତ୍ରତା, ଇଚ୍ଛା ପୂରଣ ଓ ସାମାଜିକ ସମ୍ପର୍କକୁ ପ୍ରଭାବିତ କରିବ। ଏହି ବୁଧ ଗୋଚର କର୍କଟ ରାଶି ପାଇଁ ଲାଭ, ମିତ୍ରତା ଓ ଇଚ୍ଛା ପୂରଣର ଶୁଭ ସମୟ ନେଇ ଆସିବେ। ବୁଦ୍ଧିମତା ଓ ସଠିକ୍ ଯୋଜନା ଆପଣଙ୍କୁ ସଫଳତା ଓ ଧନ ଲାଭ ଦେବ। ଧନ ଲାଭର ଭଲ ସୁଯୋଗ ମିଳିବ। ନୂଆ ଆୟ ଉତ୍ସ ସୃଷ୍ଟି ହୋଇପାରେ। ବ୍ୟବସାୟରୁ ଲାଭ ବଢ଼ିପାରେ। ପ୍ରେମ ସମ୍ପର୍କ, ମିତ୍ରତା ଓ ପ୍ରେମ ସମ୍ପର୍କ ମଜବୁତ ହେବ। ପ୍ରିୟଜନଙ୍କ ସହ ଭଲ ସମୟ କାଟିପାରନ୍ତି। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିପାରେ। ମିଡ଼ିଆ, ବ୍ୟବସାୟ, ଶିକ୍ଷା ଓ କମ୍ୟୁନିକେସନ୍ କାମରେ ସଫଳତା ଆସିବ। ସ୍ୱାସ୍ଥ୍ୟ, ମନ ଖୁସି ଓ ସକାରାତ୍ମକ ରହିବ। ଅଧିକ ବ୍ୟସ୍ତତାରୁ ଥକାଣ ହୋଇପାରେ। ପରିବାର ଓ ସମାଜ, ମିତ୍ର ଓ ସମାଜରୁ ସହଯୋଗ ମିଳିବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବାର ସୁଯୋଗ ମିଳିବ। ପ୍ରତିକାର, ବୁଧବାର ଦିନ ବୁଧ ଗ୍ରହଙ୍କ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଭଗବାନ ଗଣେଶଙ୍କ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, 20 ମଇ 2026ରେ ବୁଧ ଗ୍ରହ ବୃଷ ରାଶିରେ ଗୋଚର କରି ସିଂହ ରାଶିର ଦଶମ ଭାବକୁ ପ୍ରଭାବିତ କରୁଛନ୍ତି। ଏହା କ୍ୟାରିୟର, ସମ୍ମାନ, କାର୍ଯ୍ୟକ୍ଷେତ୍ର, ନେତୃତ୍ୱ ଓ ସାମାଜିକ ପରିଚୟକୁ ପ୍ରଭାବିତ କରିବେ। ଏହି ବୁଧ ଗୋଚର ସିଂହ ରାଶି ପାଇଁ କ୍ୟାରିୟର, ସମ୍ମାନ ଓ ସଫଳତାର ଶୁଭ ସମୟ। ବୁଦ୍ଧିମତା ଓ ଆତ୍ମବିଶ୍ୱାସ ଆପଣଙ୍କୁ ଉନ୍ନତି ଓ ଲାଭ ଦେବ। ଧନ, କାର୍ଯ୍ୟକ୍ଷେତ୍ରରୁ ଧନ ଲାଭ ହେବାର ସୁଯୋଗ ରହିବ। ବ୍ୟବସାୟ, ବୁଦ୍ଧିମତା ଦ୍ୱାରା ଆୟ ବଢ଼ିବ। ପ୍ରେମ ଓ ସମ୍ପର୍କ କାମରେ ବ୍ୟସ୍ତତା ବଢ଼ିପାରେ, ଯାହାରୁ ପରିବାରକୁ କମ୍ ସମୟ ଦେଇପାରନ୍ତି। ମିଠା କଥାବାର୍ତ୍ତା ସମ୍ପର୍କକୁ ଭଲ ରଖିବ। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ଓ ନୂଆ ଦାୟିତ୍ୱ ମିଳିବ। ଶିକ୍ଷା, ମିଡ଼ିଆ, ମ୍ୟାନେଜମେଣ୍ଟ, ବ୍ୟାଙ୍କିଂ ଠାରେ ଲାଭ ମିଳିବ। ସ୍ୱାସ୍ଥ୍ୟ, ମାନସିକ ଚାପ କମ୍ ରଖନ୍ତୁ। ନିୟମିତ ବିଶ୍ରାମ ଓ ସଠିକ୍ ଖାଦ୍ୟ ଉପକାରୀ ହେବ। ପରିବାର, ସମାଜରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ପରିବାର ଆପଣଙ୍କ ସଫଳତାରେ ଖୁସି ହେବେ। ପ୍ରତିକାର, ବୁଧବାର ଦିନ ବୁଧ ଗ୍ରହଙ୍କ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଭଗବାନ ଗଣେଶଙ୍କ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, 20 ମଇ 2026 ବୁଧ ଗ୍ରହ ବୃଷ ରାଶିରେ ଗୋଚର କରି କନ୍ୟା ରାଶିର ନବମ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଭାଗ୍ୟ, ଧର୍ମ, ଉଚ୍ଚଶିକ୍ଷା, ବିଦେଶ ଯାତ୍ରା ଓ ଗୁରୁଜନଙ୍କ ସହଯୋଗରୁ ପ୍ରଭାବିତ କରିବ। ଏହି ବୁଧ ଗୋଚର କନ୍ୟା ରାଶି ପାଇଁ ଭାଗ୍ୟ, ଶିକ୍ଷା, ସଫଳତାର ଶୁଭ ସମୟ। ବୁଦ୍ଧିମତା, ସଠିକ୍ ନିଷ୍ପତ୍ତି ଆପଣଙ୍କୁ ଉନ୍ନତି ଓ ସମ୍ମାନ ଦେବ। ଧନ, ଭାଗ୍ୟର ସହଯୋଗରେ ଧନ ଲାଭ ହୋଇପାରେ। ଶିକ୍ଷା, ଯାତ୍ରା ବା ବିଦେଶ ସମ୍ପର୍କିତ କାମରୁ ଲାଭ ମିଳିବ। ପ୍ରେମ ସମ୍ପର୍କ, ପ୍ରିୟଜନଙ୍କ ସହ ଭଲ ବୁଝାମଣା ରହିବ। ଧାର୍ମିକ ବା ଯାତ୍ରା କାର୍ଯ୍ୟରେ ସାଙ୍ଗେ ସାଙ୍ଗେ ଯୋଗ ଦେଇପାରନ୍ତି। କ୍ୟାରିୟର, ଉଚ୍ଚଶିକ୍ଷା, ଶିକ୍ଷକତ୍ୱ, ଆଇନ, ବ୍ୟାଙ୍କିଂ ଓ କମ୍ୟୁନିକେସନ୍ କ୍ଷେତ୍ରରେ ସଫଳତା ମିଳିବ। ନୂଆ ସୁଯୋଗ ମିଳିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଯାତ୍ରା ସମୟରେ ଖାଦ୍ୟ ଓ ବିଶ୍ରାମ ଉପରେ ଧ୍ୟାନ ଦିଅନ୍ତୁ। ପରିବାର, ସମାଜ, ଗୁରୁଜନ ଓ ପିତାଙ୍କ ସହଯୋଗ ମିଳିବ। ସମାଜରେ ମାନ ସମ୍ମାନ ବଢ଼ିବ। ପ୍ରତିକାର, ବୁଧବାର ଦିନ ବୁଧ ଗ୍ରହଙ୍କ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଭଗବାନ ଗଣେଶଙ୍କ ମନ୍ତ୍ର ଜପ କରନ୍ତୁ। ତୁଲା ରାଶି, 20 ମଇ 2026ରେ ବୁଧ ଗ୍ରହ ବୃଷ ରାଶିରେ ଗୋଚର କରି ତୁଲା ରାଶିର ଅଷ୍ଟମ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଅଚାନକ ପରିବର୍ତ୍ତନ, ଗୁପ୍ତ ଧନ, ରିସର୍ଚ୍ଚ, ମାନସିକ ଚିନ୍ତା ଓ ଗଭୀର ଚିନ୍ତନକୁ ପ୍ରଭାବିତ କରିବେ। ଏହି ବୁଧ ଗୋଚର ତୁଲା ରାଶି ପାଇଁ ପରିବର୍ତ୍ତନ, ଗଭୀର ଚିନ୍ତନ ଓ ସତର୍କତାର ସମୟ ନେଇ ଆସିବେ। ଧୈର୍ଯ୍ୟ ଓ ବୁଦ୍ଧିମତ୍ତା ରଖିଲେ ଆପଣ ସମସ୍ୟାକୁ ସମାଧାନ କରିପାରିବେ। ଧନ, ଅଚାନକ ଧନ ଲାଭ ବା ଖର୍ଚ୍ଚ ହୋଇପାରେ। ଟ୍ୟାକ୍ସ, ଲୋନ୍ ବା ନିବେଶ ସମ୍ପର୍କିତ କାମରେ ସତର୍କ ରୁହନ୍ତୁ। ପ୍ରେମ ସମ୍ପର୍କରେ ଗୁପ୍ତ କଥା ବା ଭୁଲ ବୁଝାମଣା ଆସିପାରେ। ଶାନ୍ତ ଭାବରେ କଥା କହିଲେ ସମ୍ପର୍କ ଭଲ ରହିବ। କ୍ୟାରିୟର, ରିସର୍ଚ୍ଚ, ଟେକ୍ନୋଲୋଜି, ଜ୍ୟୋତିଷ, ମେଡ଼ିକାଲ ବା ଗୁପ୍ତ କାମରେ ସଫଳତା ମିଳିବ। ନୂଆ ଅନୁଭବ ଆପଣଙ୍କୁ ଆଗକୁ ନେଇଯିବ। ସ୍ୱାସ୍ଥ୍ୟ, ମାନସିକ ଚାପ ଓ ଅଧିକ ଚିନ୍ତାରୁ ସତର୍କ ରୁହନ୍ତୁ। ଧ୍ୟାନ ଓ ବିଶ୍ରାମ ଉପକାରୀ ହେବ। ପରିବାର, ସମାଜ, ପରିବାରରେ କିଛି ଗୁପ୍ତ ବିଷୟ ନେଇ ଆଲୋଚନା ହୋଇପାରେ। ଆଧ୍ୟାତ୍ମିକତା ଓ ଧାର୍ମିକ ରୁଚି ବଢ଼ିବ। ପ୍ରତିକାର, ବୁଧବାର ଦିନ ବୁଧ ଗ୍ରହଙ୍କ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଭଗବାନ ଗଣେଶଙ୍କ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, 20 ମଇ 2026ରେ ବୁଧ ଗ୍ରହ ବୃଷ ରାଶିରେ ଗୋଚର କରି ବିଛା ରାଶିରେ ସପ୍ତମ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ବିବାହ, ପାର୍ଟନରସିପ୍, ବ୍ୟବସାୟ, ପ୍ରେମ ସମ୍ପର୍କ ଓ ସାମାଜିକ ଯୋଗାଯୋଗକୁ ପ୍ରଭାବିତ କରିବେ। ଏହି ବୁଧ ଗୋଚର ବିଛା ରାଶି ପାଇଁ ସମ୍ପର୍କ, ବ୍ୟବସାୟ ଓ ସଫଳତାର ଶୁଭ ସମୟ ନେଇ ଆସିବେ। ବୁଦ୍ଧିମତ୍ତା ଓ ଶାନ୍ତ ବ୍ୟବହାର ଆପଣଙ୍କୁ ଧନ ସମ୍ମାନ ମିଳିବ। ଧନ, ପାର୍ଟନରସିପ୍, ବ୍ୟବସାୟରୁ ଧନ ଲାଭ ହୋଇପାରେ। ନୂଆ ଚୁକ୍ତି ବା ସହଯୋଗରୁ ଆର୍ଥିକ ସୁଯୋଗ ମିଳିବ। ପ୍ରେମ ସମ୍ପର୍କ, ପ୍ରେମ ଓ ଦାମ୍ପତ୍ୟ ଜୀବନରେ ମିଠାସ ବଢ଼ିବ। ମିଠା କଥାବାର୍ତ୍ତା ସମ୍ପର୍କକୁ ଅଧିକ ମଜବୁତ କରିବ। କ୍ୟାରିୟର, ବ୍ୟବସାୟ, ଆଇନ, ମାର୍କେଟିଂ, ମିଡ଼ିଆ ଓ କମ୍ୟୁନିକେସନ୍ କାମରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ମାନସିକ ଚାପ କମ ରଖିବାକୁ ଚେଷ୍ଟା କରନ୍ତୁ। ପରିବାର, ସମାଜ, ଜୀବନସାଥୀ ଓ ପରିବାରର ସହଯୋଗ ମିଳିବ। ସମାଜରେ ଆପଣଙ୍କର କଥାର ପ୍ରଭାବ ବଢ଼ିବ। ପ୍ରତିକାର, ବୁଧବାର ଦିନ ବୁଧ ଗ୍ରହଙ୍କ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଭଗବାନ ଗଣେଶଙ୍କ ମନ୍ତ୍ର ଜପ କରନ୍ତୁ। ଧନୁରାଶି, 20 ମଇ 2026 ବୁଧ ଗ୍ରହ ବୃଷ ରାଶିରେ ଗୋଚର କରି ଧନୁ ରାଶିର ଷଷ୍ଠ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଶତ୍ରୁ, ଋଣ, ରୋଗ, ପ୍ରତିଯୋଗିତା, କାର୍ଯ୍ୟକ୍ଷେତ୍ର ଓ ସେବାକୁ ପ୍ରଭାବିତ କରିବେ। ଏହି ବୁଧ ଗୋଚର ଧନୁରାଶି ପାଇଁ ପରିଶ୍ରମ, ପ୍ରତିଯୋଗିତା ଓ ବୁଦ୍ଧିମତ୍ତାର ସମୟ ନେଇ ଆସିବେ। ଧୈର୍ଯ୍ୟ ଓ ସଠିକ୍ ଯୋଜନା ରଖିଲେ ସଫଳତା ଓ ଧନ ଲାଭ ମିଳିବ। ଧନ ଋଣ କମାଇବାର ସୁଯୋଗ ମିଳିବ। ପରିଶ୍ରମ ଓ ବୁଦ୍ଧିମତ୍ତାରୁ ଧନ ଲାଭ ହେବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ପ୍ରେମ ସମ୍ପର୍କ, ଛୋଟ କଥାରୁ ମତଭେଦ ହୋଇପାରେ। ଶାନ୍ତ ଭାବରେ କଥା କହିଲେ ସମ୍ପର୍କ ଭଲ ରହିବ। କ୍ୟାରିୟର, ପ୍ରତିଯୋଗିତାମୂଳକ ପରୀକ୍ଷା, ସରକାରୀ କାମ, ବ୍ୟାଙ୍କିଂ, ଶିକ୍ଷା ଓ ଅଫିସ କାମରେ ସଫଳତା ମିଳିବ। ସ୍ୱାସ୍ଥ୍ୟ, ପେଟ ଚିନ୍ତା ବା ନିଦ୍ରା ସମସ୍ୟା ହୋଇପାରେ। ନିୟମିତ ଖାଦ୍ୟ ଓ ବିଶ୍ରାମ ଉପକାରୀ ହେବ। ପରିବାର ସମାଜ, ପରିବାରରେ ଦାୟିତ୍ୱ ବଢ଼ିବ। କାମରେ ବ୍ୟସ୍ତତା ଥିଲେ ମଧ୍ୟ ସମ୍ପର୍କରେ ସମନ୍ୱୟ ରଖିବା ଆବଶ୍ୟକ। ପ୍ରତିକାର, ବୁଧବାର ଦିନ ବୁଧ ଗ୍ରହଙ୍କ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଭଗବାନ ଗଣେଶଙ୍କ ମନ୍ତ୍ର ଜପ କରନ୍ତୁ। ମକର ରାଶି, 20 ମଇ 2026। ବୁଧ ଗ୍ରହ ବୃଷ ରାଶିରେ ଗୋଚର କରି ମକର ରାଶିର ପଞ୍ଚମ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଶିକ୍ଷା, ପ୍ରେମ, ସନ୍ତାନ, ସୃଜନଶୀଳତା ଓ ବୁଦ୍ଧିକୁ ପ୍ରଭାବିତ କରିବେ। ଏହି ବୁଧ ଗୋଚର ମକର ରାଶି ପାଇଁ ଶିକ୍ଷା, ପ୍ରେମ ଓ ସୃଜନଶୀଳତାର ଶୁଭ ସମୟ ନେଇ ଆସିବେ। ବୁଦ୍ଧିମତ୍ତା ଓ ସଠିକ୍ ନିଷ୍ପତ୍ତି ଆପଣଙ୍କୁ ସଫଳତା ଓ ଧନଲାଭ ଦେବ। ଧନ ନିବେଶ ଓ ବୁଦ୍ଧିମତ୍ତାରୁ ଧନ ଲାଭ ହୋଇପାରେ। ସେୟାର ବଜାର ବା ସୃଜନଶୀଳ କାମରୁ ଲାଭ ମିଳିବ। ପ୍ରେମ ସମ୍ପର୍କ, ପ୍ରେମ ସମ୍ପର୍କରେ ମିଠାସ ବଢ଼ିବ। ଜୀବନସାଥୀ ବା ପ୍ରିୟଜନଙ୍କ ସହ ଭଲ ସମୟ କାଟିପାରନ୍ତି। କ୍ୟାରିୟର, ଶିକ୍ଷା, ମିଡ଼ିଆ, ଲେଖାଲେଖି, ବ୍ୟବସାୟ ଓ କମ୍ୟୁନିକେସନ୍ କ୍ଷେତ୍ରରେ ସଫଳତା ମିଳିବ। ନୂଆ ସୁଯୋଗରୁ ଲାଭ ହେବ। ସ୍ୱାସ୍ଥ୍ୟ, ମନ ଖୁସି ଓ ସକାରାତ୍ମକ ରହିବ। ଅଧିକ ଚିନ୍ତାରୁ ଦୂରେ ରୁହନ୍ତୁ। ପରିବାର ସମାଜ, ସନ୍ତାନ ଓ ପରିବାରର ଖୁସି ମିଳିବ। ସାମାଜିକ ଭାବେ ଆପଣଙ୍କ ପ୍ରଭାବ ବଢ଼ିବ। ପ୍ରତିକାର, ବୁଧବାର ଦିନ ବୁଧ ଗ୍ରହଙ୍କ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଭଗବାନ ଗଣେଶଙ୍କ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, 20 ମଇ 2026ରେ ବୁଧ ଗ୍ରହ ବୃଷ ରାଶିରେ ଗୋଚର କରି କୁମ୍ଭ ରାଶିର ଚତୁର୍ଥ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଘର, ପରିବାର, ମାତୃସୁଖ, ଜମି, ଯାନ ଓ ମାନସିକ ଶାନ୍ତିକୁ ପ୍ରଭାବିତ କରିବେ। ଏହି ବୁଧ ଗୋଚର କୁମ୍ଭ ରାଶି ପାଇଁ ଘର, ପରିବାର ଓ ମାନସିକ ଶାନ୍ତିର ଶୁଭ ସମୟ ନେଇ ଆସିବେ। ବୁଦ୍ଧିମତ୍ତା ଓ ସଠିକ୍ ଯୋଜନା ଆପଣଙ୍କୁ ସୁଖ ଓ ସ୍ଥିରତା ଦେବ। ଧନ, ଘର, ଜମି ବା ଯାନ ସମ୍ପର୍କିତ ଲାଭ ମିଳିବ, କିନ୍ତୁ ଘରୋଇ ଖର୍ଚ୍ଚ ବଢ଼ିବ। ପ୍ରେମ ସମ୍ପର୍କ, ପରିବାର ସହ ସମୟ କାଟିବାର ସୁଯୋଗ ମିଳିବ। ମିଠା କଥାବାର୍ତ୍ତାରୁ ସମ୍ପର୍କ ଭଲ ରହିବ। କ୍ୟାରିୟର, ରିଅଲ ଏଷ୍ଟେଟ୍, ଶିକ୍ଷା, ବ୍ୟାଙ୍କିଂ, ଘରୋଇ ବ୍ୟବସାୟ ବା ଅନଲାଇନ୍ କାମରେ ସଫଳତା ମିଳିବ। ଘରୁ କାମ କରିଲେ ଲାଭ ହୋଇପାରେ। ସ୍ୱାସ୍ଥ୍ୟ, ମାନସିକ ଶାନ୍ତି ରଖିବାକୁ ଚେଷ୍ଟା କରନ୍ତୁ। ନିୟମିତ ବିଶ୍ରାମ ଓ ସଠିକ୍ ଖାଦ୍ୟ ଉପକାରୀ ହେବ। ପରିବାର ସମାଜ, ମାତାଙ୍କ ସହଯୋଗ ଓ ପରିବାରର ସମର୍ଥନ ମିଳିବ। ଘରେ ଶୁଭ କାର୍ଯ୍ୟ ହୋଇପାରେ। ପ୍ରତିକାର, ବୁଧବାର ଦିନ ବୁଧ ଗ୍ରହଙ୍କ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଭଗବାନ ଗଣେଶଙ୍କ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, 20 ମଇ 2026ରେ ବୁଧ ଗ୍ରହ ବୃଷ ରାଶିରେ ଗୋଚର କରି ମୀନ ରାଶିର ତୃତୀୟ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ସାହସ, ପରାକ୍ରମ, ଯୋଗାଯୋଗ, ଛୋଟ ଯାତ୍ରା, ଭାଇ ଭଉଣୀ ଓ କାର୍ଯ୍ୟ ଦକ୍ଷତାକୁ ପ୍ରଭାବିତ କରିବେ। ଏହି ବୁଧ ଗୋଚର ମୀନ ରାଶି ପାଇଁ ସାହସ, ଯୋଗାଯୋଗ, ନୂଆ ସୁଯୋଗର ଶୁଭ ସମୟ। ବୁଦ୍ଧିମତ୍ତା ଓ ଆତ୍ମବିଶ୍ୱାସ ଠିକ୍ ରହିବ। ଧନ, ପରିଶ୍ରମ ଓ ଯୋଗାଯୋଗ ଦ୍ୱାରା ଧନ ଲାଭ ହୋଇପାରେ। ବ୍ୟବସାୟ, ମିଡ଼ିଆ ବା ଅନଲାଇନ୍ କାମରୁ ନୂଆ ଆୟ ସୁଯୋଗ ମିଳିବ। ପ୍ରେମ ସମ୍ପର୍କ, ପ୍ରିୟଜନଙ୍କ ସହ ଅଧିକ କଥାବାର୍ତ୍ତା ହେବେ। ଛୋଟ କଥାରେ ଭୁଲ ବୁଝାମଣା ନ କରିଲେ ସମ୍ପର୍କ ଭଲ ରହିବ। କ୍ୟାରିୟର, ମିଡ଼ିଆ, ଲେଖାଲେଖି, ମାର୍କେଟିଂ, ସେଲ୍ସ ଓ କମ୍ୟୁନିକେସନ୍ କ୍ଷେତ୍ରରେ ସଫଳତା ମିଳିବ। ସ୍ୱାସ୍ଥ୍ୟ, ଶରୀରରେ ଉତ୍ସାହ ରହିବ, କିନ୍ତୁ ଅଧିକ ଦୌଡ଼ାଦୌଡ଼ି ଓ ମାନସିକ ଚାପରୁ ସତର୍କ ରୁହନ୍ତୁ। ପରିବାର, ସମାଜ, ଛୋଟ ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ରହିବ। ଯାତ୍ରା ଓ ସାମାଜିକ କାର୍ଯ୍ୟରୁ ନୂଆ ପରିଚୟ ମିଳିବ। ପ୍ରତିକାର, ବୁଧବାର ଦିନ ବୁଧ ଗ୍ରହଙ୍କ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଭଗବାନ ଗଣେଶଙ୍କ ମନ୍ତ୍ର ଜପ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତାରାମ।